ମହାନ ସମାଜସେବୀ ତଥା ଭାରତୀୟ ସ୍ୱାଧୀନତା ସଂଗ୍ରାମର ସମର୍ପିତ ଯୋଦ୍ଧା ଅନ୍ନପୂର୍ଣ୍ଣା ମହାରଣା। ତାଙ୍କର ସମ୍ପୂର୍ଣ୍ଣ ଜୀବନ ନିଃସ୍ୱାର୍ଥପର ଦେଶପ୍ରେମ ଓ ସମାଜସେବାର ଏକ ବଳିଷ୍ଠ ଉଦାହରଣ। 3 ନଭେମ୍ବର 1917 ରେ ରମାଦେବୀ ଓ ଗୋପବନ୍ଧୁ ଚୌଧୁରୀଙ୍କ କୋଳମଣ୍ଡନ କରିଥିଲେ ଅନ୍ନପୂର୍ଣ୍ଣା। ଡାକନା ଥିଲା ଚୁନୁ। ପରବର୍ତ୍ତୀ ସମୟରେ ଚୁନୁ ଅପା ନାମରେ ସୁପରିଚିତ ଥିଲେ ଅନ୍ନପୂର୍ଣ୍ଣା ମହାରଣା। ସ୍ୱାଧୀନତା ସଂଗ୍ରାମୀ ବାପା ଗୋପବନ୍ଧୁ ଚୌଧୁରୀ ଓ ମା ରମାଦେବୀ ଚୌଧୁରୀଙ୍କ ସଂଗ୍ରାମମୟ ଜୀବନର ଛିଟା ପଡ଼ିଥିଲା ତାଙ୍କ ଉପରେ। ସେଥିପାଇଁ ପିଲାଦିନରୁ ଦେଶପ୍ରେମରେ ପଡ଼ିଯାଇଥିଲେ ଅନ୍ନପୂର୍ଣ୍ଣା। ସେ କୌଣସି ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରିନଥିଲେ, କିନ୍ତୁ ଘରେ ଶିକ୍ଷାଲାଭ କରି ଓଡ଼ିଆ, ଇଂରେଜୀ, ହିନ୍ଦୀ, ସଂସ୍କୃତ, ବଙ୍ଗଳା ଓ ଗୁଜୁରାଟୀ ଭାଷାରେ ପାରଙ୍ଗମ ଥିଲେ। ମାତ୍ର 14 ବର୍ଷ ବୟସରେ ଅନ୍ନପୂର୍ଣ୍ଣା ମହାରଣା ଗାନ୍ଧୀଜୀଙ୍କ ଡାକରାରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ବିଦେଶୀ ବସ୍ତ୍ର ବର୍ଜନ, ମଦ ଦୋକାନରେ ପିକେଟିଂ ଭଳି ଦୁଃସାହସିକ କାର୍ଯ୍ୟରେ ସେ ନିୟୋଜିତ ହୋଇଥିଲେ। 1934ରେ ଗାନ୍ଧୀଙ୍କ ହରିଜନ ଯାତ୍ରାରେ ପୁରୀରୁ ଭଦ୍ରକ ଯାଏଁ ସାମିଲ ହୋଇଥିଲେ ଅନ୍ନପୂର୍ଣ୍ଣା। ଭାରତ ଛାଡ଼ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ ଆଦିରେ ଅଂଶଗ୍ରହଣ କରି ସେ ବହୁବାର ଜେଲ୍ ଯାଇଥିଲେ। ପ୍ରଖ୍ୟାତ ସାହିତ୍ୟିକ ଚନ୍ଦ୍ରମୋହନ ମହାରଣାଙ୍କ ସୁପୁତ୍ର ଶରତ ମହାରଣା ତାଙ୍କର ଜୀବନସାଥୀ ବନିଥିଲେ। ବିବାହ ପରେ ବି ଅନ୍ନପୂର୍ଣ୍ଣାଙ୍କର ଦେଶ ମାତୃକା ସେବାରେ କୌଣସି ପ୍ରଭାବ ପଡ଼ିନଥିଲା। ନାରୀ ଓ ଶିଶୁଙ୍କ ଅଧିକାର, ସମ୍ମାନ ଓ ଉନ୍ନତି ପାଇଁ ତାଙ୍କ ଲଢ଼େଇ ଜାରି ରହିଥିଲା। ରାୟଗଡ଼ା ଜିଲ୍ଲାରେ ସେ ଆଦିବାସୀ ପିଲାଙ୍କ ଶିକ୍ଷାର ବିକାଶ ପାଇଁ ଏକ ସ୍କୁଲ ଖୋଲିଥିଲେ। ବିନୋବା ଭାବେଙ୍କ ଭୂଦାନ ଆନ୍ଦୋଳନରେ ସେ ସକ୍ରିୟ କର୍ମୀ ଭାବେ ଯୋଗ ଦେଇଥିଲେ। ଜରୁରୀକାଳୀନ ପରିସ୍ଥିତି ସମୟରେ ଗ୍ରାମସେବକ ପ୍ରେସର ସମ୍ବାଦପତ୍ରକୁ ନିଷିଦ୍ଧ ଘୋଷଣା କରାଯିବା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଗିରଫ ହୋଇ ଜେଲ୍ ଯାଇଥିଲେ। ଅମୃତ ଅନୁଭବ ଥିଲା ତାଙ୍କର ବହୁଚର୍ଚ୍ଚିତ ଆତ୍ମଜୀବନୀ, ଯେଉଁଥିପାଇଁ ସେ ପାଇଥିଲେ ସମ୍ମାନଜନକ ସାରଳା ପୁରସ୍କାର। ଉତ୍କଳ ସାହିତ୍ୟ ସମାଜ ତାଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ଉତ୍କଳ ରତ୍ନ ଉପାଧିରେ ଭୂଷିତ କରିଥିଲା। ଭାରତ ଛାଡ଼ ଆନ୍ଦୋଳନର 60 ବର୍ଷ ପୂର୍ତ୍ତି ଅବସରରେ ଭାରତର ରାଷ୍ଟ୍ରପତି ଅନ୍ନପୂର୍ଣ୍ଣାଙ୍କୁ ସମର୍ଥିତ କରିଥିଲେ। ଏହି ମହାନ ସମାଜସେବୀ ତଥା ସର୍ବୋଦୟ ନେତ୍ରୀ 2012 ଡିସେମ୍ବର 31 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଜୟନ୍ତୀ ଅବସରରେ ଉତ୍କଳ ମାତାର ଏହି ସୁଯୋଗ୍ୟ କନ୍ୟାଙ୍କୁ ଅର୍ଗସ୍ ନ୍ୟୁଜ୍ର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।